जो हार्स क्रैकर बर्स्टिंग जो हुए टू सेव योर डॉग हियर, सो दिस आर सम ऑफ द अदर प्रोग्राम दैट वी हैव बीन डूइंग। एटा आ गया होचे हमरो किड्स और किस स्पोर्ट्स कॉम्प्लेक्स, इट इज बियॉन्ड द हॉकी स्टेडियम, कैंपस नंबर 13। ଏଇଟା ଦୁଇ ଦିନ ହେବ, 12 ତାରିଖ ଦିନ ଆମର ଅଛି ଓବିଡିଏନ୍ସ, ଯେଉଁଟାକି ଆପଣଙ୍କର ଓବିଡିଏନ୍ସ ଷ୍ଟାଇଲ୍ ହେଉଛି ଯେଉଁଟା ଟ୍ରେନିଂ ଉପରେ ଦିଆଯାଏ ବେସିକାଲି। 13 ତାରିଖ ଦିନ ଆମର ଯେଉଁ ଅଲ୍ ବ୍ରିକ୍ସ ଶୋ ଅଛି, ଆମର ଅଲରେଡ଼ି ମୋର ଦେନ୍ 240+ ଏଣ୍ଟ୍ରିଜ୍ ଅଛି ତା ଦେହରେ। ଜର୍ମାନ ସେପଟରେ ଖାଲି ଆବାଉଟ 80+ ଏଣ୍ଟ୍ରିଜ୍, ଓବିଡିଏନ୍ସ ଆମର 40 ଉର୍ଦ୍ଧ ଏଣ୍ଟ୍ରିଜ୍, ଯେଉଁଟାକି ଇଣ୍ଡିଆରେ ଗୋଟେ ହ୍ୟୁଜ୍ ନମ୍ବର ସେଇଟା। ଆଣ୍ଡ ଏଇଥର ପାଇଁ ସମ୍ ଅଫ୍ ଦି ଟପ୍ କଣ୍ଟେଣ୍ଡର୍ସ, ଆମର ସାରା କେନ୍ କ୍ଲବ ଅଫ୍ ଇଣ୍ଡିଆ ଅନୁକୂଲ୍ୟରେ ଯେଉଁଟା ହେଉଛି ଡଗ୍ ଅଫ୍ ଦି ଇୟର୍, ମାନେ ଚାମ୍ପିଅନ୍ ଅଫ୍ ଚାମ୍ପିଅନ୍ ଯେଉଁଟା କୁହାଯାଉଛି, ଇଣ୍ଡିଆର ସବୁଠୁ ଟପ୍ କୁକୁରମାନେ ଆସିଥିବେ। ସୋ ୱି ଆର୍ ଭେରି ପ୍ରାଉଡ଼୍ ଦ୍ୟାଟ୍ ଓଡ଼ିଶା ଗୋଟେ ନାମ କ୍ରିଏଟ୍ କରିଛି ଏଣ୍ଟାୟାର ଇଣ୍ଡିଆରେ, ଯେ ଟପ୍ କୁକୁରମାନେ ଜାଣନ୍ତି ଦ୍ୟାଟ୍ ଏଇଠିକି ଆସିଲେ ଦେଖିବା ଭେରି ଗୁଡ଼୍ ଫାସିଲିଟିଜ୍ ଆଣ୍ଡ ବହୁତ ବଢ଼ିଆ କମ୍ପିଟିସନ୍ ହେବ। ପ୍ରାଇଜ୍ ମନି କ'ଣ ରହିଛି?